ମାର ମନ୍ଦିର ପ୍ରତିଷ୍ଠା ପାଇଁ ଶୀଘ୍ର କ୍ଷମା ମାଗିନିଅ। ଯଦି କିଛି ଭୁଲ କରିଥିବ ଛୋଟି ମା ପାଖରେ ରକ୍ଷା ପାଇଯିବ, କାହିଁକିନା ଆଉ କିଛି ଦିନ ପରେ ମନ୍ଦିର ପ୍ରତିଷ୍ଠା ହେବ। କିନ୍ତୁ ଏକଥା ହିଁ ସବୁ ଇତିହାସକୁ ସମ୍ପୂର୍ଣ୍ଣ କରିବ। ମୋ ଭକ୍ତି ବଳ ହିଁ ସମ୍ପୂର୍ଣ୍ଣ ଇତିହାସ ରଚିବ ଆଉ ସବୁ ଇତିହାସକୁ ସମ୍ପୂର୍ଣ୍ଣ କରିବ। ଛୋଟି ମାର ମନ୍ଦିର ପ୍ରତିଷ୍ଠା ନିଶ୍ଚୟ ହେବ। ମୁଁ ମହାଦେବଙ୍କ କ୍ରୋଧାଗ୍ନି ତ୍ରିଲୋକାଧିପତି ଜଳନ୍ଧର, ପ୍ରଭୁ ଶ୍ରୀରାମ, କଳ୍କୀ ଏବଂ ମହାବିଷ୍ଣୁଙ୍କ ସ୍ୱପ୍ନାଦେଶ ଅନୁସାରେ ସନାତନ ଧର୍ମ ଅନୁସାରେ ଛୋଟି ମାର ପ୍ରତିଷ୍ଠା ପାଇଁ ମୁଁ ମୋ ଜନ୍ମଭୂମି ଲୋକମାନଙ୍କ ସହ ମିଶୁଛି ଆଉ ମୋ ବୈରାଗ୍ୟ ଭୟଙ୍କର ରୂପକୁ ତ୍ୟାଗ କରୁଛି, ପାଷାଣ ରୂପକୁ ତ୍ୟାଗ କରୁଛି। ଯଦି ଧର୍ମର ରକ୍ଷା ପାଇଁ ମୋତେ ପୁଣି ମହାରୁଦ୍ର ରୂପ ହେବାକୁ ପଡ଼ିଲା ତାହେଲେ ମୁଁ ରାଜି ଅଛି। ମାର ପ୍ରତିଷ୍ଠା ନିଶ୍ଚୟ ହେବ। ରୁଦ୍ର ରୂପେ ହେଉ କି ଶାନ୍ତ ରୂପେ ହେଉ, କୁରୁକ୍ଷେତ୍ର ହେଉ କି ଧର୍ମକ୍ଷେତ୍ର ହେଉ, ଏ ମହାଦେବଙ୍କର କ୍ରୋଧାଗ୍ନି ତ୍ରିଲୋକାଧିପତି ଜଳନ୍ଧର ନିଶ୍ଚୟ ପୂର୍ଣ୍ଣ କରିବ। ଛୋଟି ମାର ମନ୍ଦିର ପ୍ରତିଷ୍ଠା ନିଶ୍ଚୟ ହେବ। ଛୋଟି ମାର ପ୍ରତିଷ୍ଠା ପାଇଁ ତାର ସିଂହାସନ ସ୍ଥାପନ ହେବା ପାଇଁ ମୁଁ ଯେଉଁ ଜିଦି ରଖିଥିଲି ସେ ଜିଦି ସେଇ ମୋର ଗାଁର ଲୋକମାନେ ମାନିଲେ। ସେଥିପାଇଁ ମୁଁ ତାଙ୍କ ସହ ମିଶିବା ପାଇଁ ରାଜି ଅଛି। ତାଙ୍କ ସହ ଯାତ୍ରାରେ ବି ମିଶିବା ପାଇଁ ରାଜି ଅଛି। ମୋ ଜନ୍ମଭୂମିର ଲୋକମାନଙ୍କ ସହ, ମୋ ବନ୍ଧୁବାନ୍ଧବ କୁଣିଆ ଅତିଥିମାନଙ୍କ ସହିତ ମିଶିବା ପାଇଁ ମୁଁ ରାଜି ଅଛି। ସେଥିପାଇଁ ଛୋଟି ମାର ମନ୍ଦିର ପ୍ରତିଷ୍ଠା ନିଶ୍ଚୟ ହେବ। ଆଉ ସେମାନେ ବି ମୋତେ କଥା ଦେଇଛନ୍ତି ଯେ ଛୋଟି ମାର ମନ୍ଦିର ପ୍ରତିଷ୍ଠା ନିଶ୍ଚୟ ହେବ। ଯାତ୍ରା ସରିଲା ପରେ ଛୋଟି ମାର ମନ୍ଦିର ସଭା ବସିବ, ପ୍ରତିଷ୍ଠା ନିଶ୍ଚୟ ହେବ ଛୋଟି ମାର। बरसर शिशु मार्कंडेय जम पकेइले फास बालक हे आस पूरी गला तुम आयुष। कुहंती मार्कंडेय मो प्रभु मृत्युंजय जम तमे तांको आगे निमित्त मात्र। कुहंती मार्कंडेय मो प्रभु मृत्युंजय जम तमे तांको आगे निमित्त मात्र। पुष्टिवर्धन